ଓଡ଼ିଶାର ଆକ୍ରାନ୍ତଙ୍କ ମଧ୍ୟରୁ 3 ୟୁକେ ଷ୍ଟ୍ରେନ୍, 18 ରାଜ୍ୟରୁ ମୋଟ 771 ନୂଆ ଷ୍ଟ୍ରେନ୍, ପଞ୍ଜାବରୁ ସର୍ବାଧିକ ଚିହ୍ନଟ, ନ୍ୟାସନାଲ୍ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ୍ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ 24 ଘଣ୍ଟାରେ 170 ନୂଆ ପଜିଟିଭ, ଅମାନ୍ୟାଙ୍କ ପ୍ରତି ଅଧିକ କଠୋର ହେବ ବିଏମ୍ସି ଓ ପୋଲିସ, ଏସ୍ସିବିରେ କରୋନା ମୁକାବିଲା ପାଇଁ ପ୍ରସ୍ତୁତି। ମିଳିବ କି ମହିଳାଙ୍କ ପରିଚୟ, ଜାଁଳା ପୋଲିସ କ୍ୟାମ୍ପସରୁ କଙ୍କାଳ ଉଦ୍ଧାର ଘଟଣା, ସ୍କେଚ୍ ପ୍ରସ୍ତୁତ କରି ରାଜଧାନୀର ଗଳିକନ୍ଦିରେ ପୋଷ୍ଟର ମାରିଲା ପୋଲିସ, ପରିଚୟ ମିଳିଲେ ଆଗକୁ ବଢ଼ିବ ତଦନ୍ତ। ଜବରଦଖଲ ଜମି ବିକ୍ରି ନାଁରେ ଠକେଇ, ଶିଖରପୁରର ଶ୍ରୀକାନ୍ତକୁ 825,000 ଟଙ୍କାର ଚୁଡ, ମାଲଗୋଦାମ ଥାନାରେ ଏତଲା, ଟଙ୍କା ମାଗିଲେ ବଡ଼ବଡ଼ିଆଙ୍କ ନାଁ କହି ମିଳୁଛି ଧମକ, ଭାଇରାଲ ଫଟୋକୁ ନେଇ ଚର୍ଚ୍ଚା। ଆଜି ଯକ୍ଷ୍ମା ଦିବସ, ମାରାତ୍ମକ ରୋଗ ସମ୍ପର୍କରେ କେତେ ସଚେତନ ଜନତା, ପରିମଳ ବ୍ୟବସ୍ଥା ନେଇ ତତ୍ପରତ ସରକାର, ରାଜଧାନୀରେ ଅଧିକ ବସ୍ତି ବାସିନ୍ଦା ଯକ୍ଷ୍ମାର ଶିକାର, ମଣ୍ଡଳ ବସ୍ତିରେ ବର୍ଷକରେ ଜୀବନ ହାରିଛନ୍ତି 7 ଜଣ। ରାତିରୁ ନାହିଁ ମୁକ୍ତି, ଆସନ୍ତା ସପ୍ତାହେ ଜଳିବ ଓଡ଼ିଶା, ବଢ଼ିବ ଖରାର ପ୍ରକୋପ, ଅଂଶୁଘାତ ହେବା ନେଇ ସତର୍କ କରାଇଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ନୂଆ ଜୀବନ ପାଇବେ ସନ୍ତୋଷ, ଗୋଡ଼ରେ ବଢ଼ୁଥିଲା ମାଂସ, ସହାୟତାର ହାତ ବଢ଼ାଇଲେ ସମ୍ବିତ ପାତ୍ର, ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେଲେ ଖୋର୍ଦ୍ଧାର ଯୁବକ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।